ସର୍ବବୃହତ ସ୍କଲାରସିପ୍ ପରୀକ୍ଷା ଏନ୍ଏସ୍ଏଟି ବା ନ୍ୟାସନାଲ୍ ସ୍କଲାରସିପ୍ କମନ୍ ଆଡମିସନ୍ ଟେଷ୍ଟ 2024ର ତୃତୀୟ ସଂସ୍କରଣ ଶୁଭାରମ୍ଭ କରି ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବାକୁ ଯାଉଛି ଅଗ୍ରଣୀ ଶିକ୍ଷା କମ୍ପାନୀ ଫିଜିକ୍ସୱାଲା। ନିଟ୍ ୟୁଜି ଏବଂ ଆଇଆଇଟି ଜେଇ ପରୀକ୍ଷାରେ ଉତ୍କର୍ଷ ହାସଲ କରିବାକୁ ଚାହୁଁଥିବା ଛାତ୍ରୀଛାତ୍ରଙ୍କ ଆର୍ଥିକ ସ୍ଥିତି ନିର୍ବିଶେଷରେ ଉଚ୍ଚ ଗୁଣାତ୍ମକ ଶିକ୍ଷା ଏବଂ ବିଶେଷଜ୍ଞଙ୍କ ମାର୍ଗଦର୍ଶନ ପ୍ରଦାନ କରିବା ଏହି ପଦକ୍ଷେପର ଉଦ୍ଦେଶ୍ୟ। ତେବେ ପିଡବ୍ଲ୍ୟୁଏନ୍ଏସ୍ଏଟି 2024 ପାଇଁ ପଞ୍ଜୀକରଣ ବର୍ତ୍ତମାନ ଖୋଲା ରହିଛି, ଯେଉଁଥିରେ ଦେଶବ୍ୟାପୀ ଛାତ୍ରୀଛାତ୍ରମାନଙ୍କୁ ଅଂଶଗ୍ରହଣ କରିବାକୁ ଆମନ୍ତ୍ରଣ କରାଯାଇଛି। ଏହି ପରୀକ୍ଷା 2024 ଅକ୍ଟୋବର 1ରୁ ଅକ୍ଟୋବର 15 ପର୍ଯ୍ୟନ୍ତ ଅନ୍ଲାଇନ୍ ରହିବ। ଅକ୍ଟୋବର 6 ଏବଂ ଅକ୍ଟୋବର 13 2024ରେ ମନୋନୀତ କେନ୍ଦ୍ରରେ ଅଫ୍ଲାଇନ୍ରେ ହେବ। ଉଭୟ ଅନ୍ଲାଇନ୍ ଓ ଅଫ୍ଲାଇନ୍ ବିକଳ୍ପ ଉପଲବ୍ଧ ଥିବାରୁ ଏହା ସମସ୍ତ ଛାତ୍ରୀଛାତ୍ରଙ୍କ ପାଇଁ ଉପଲବ୍ଧ ହେଉଛି। ପିସିଏମ୍ ପିସିବି ଗ୍ରୁପ୍ ସମେତ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରୀଛାତ୍ରଙ୍କ ପାଇଁ ଏହି କାର୍ଯ୍ୟକ୍ରମ ଖୋଲା ରହିଛି। ଏହାଛଡ଼ା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କୌଣସି ପରୀକ୍ଷା ପଞ୍ଜୀକରଣ ପାଇଁ ଶୁଳ୍କ ନାହିଁ। ନଭେମ୍ବର 2024ରେ ଫଳାଫଳ ପ୍ରକାଶ ପାଇବ। ଏହି ପରୀକ୍ଷାରେ ଶ୍ରେଷ୍ଠ 1000 ଜଣ ଛାତ୍ରୀଛାତ୍ରଙ୍କୁ ରହିବା ସମେତ 100% ଛାତ୍ରବୃତ୍ତି ପ୍ରଦାନ କରାଯିବ। ଏମାନଙ୍କ ମଧ୍ୟରୁ ଶ୍ରେଷ୍ଠ 500 ଗରିବ ଛାତ୍ରୀଛାତ୍ରଙ୍କ ଉପରେ ବିଶେଷ ଧ୍ୟାନ ଦିଆଯିବ। ଛାତ୍ରୀଛାତ୍ରମାନେ ଏକ ସ୍ୱତନ୍ତ୍ର ର୍ୟାଙ୍କ ଗ୍ରୁପ୍ରେ ଯୋଗ ଦେଇପାରିବେ, ଯାହା ନିଟ୍ ୟୁଜି ଏବଂ ଆଇଆଇଟି ଜେଇ ଭଳି ସମ୍ମାନଜନକ ପରୀକ୍ଷାରେ ଶୀର୍ଷ ମାନ୍ୟତା ହାସଲ କରିବାର ସମ୍ଭାବନାକୁ ବଢ଼ାଇଥାଏ।